ମୁଁ କ'ଣ କରିବି ପ୍ରଭୁ ମୋତେ ଝିଅ ମିଳୁନି, ମୁଁ କ'ଣ କରିବି ପ୍ରଭୁ ମୋତେ ଝିଅ ମିଳୁନି, ହୋ ହୋ ହୋ। ମୋତେ ଡାକିଲେ ସାର। କ'ଣ ଗୀତ ଫିତ ଗାଉଛ? କୁମାର ବର୍ମା ପାଇଁ କିଛି ଖାସ ଜିନିଷ ଆଣିଛ କି ଆଜି? ପର୍ବ ଆସୁଛି ନା, ସେଇଥିପାଇଁ ମୁଁ ଏଥିରେ ବରା ନେଇ ଆସିଛି। ଜେଲକୁ ଏସବୁ କିଛି ଆଣିବା କଥା ନୁହଁ ଭାଇ। ତାହେଲେ କ'ଣ ଫୁଲ ବିରିୟାନୀ ଆଉ ସେଲଫୋନ ଆଣିବା କଥା କି? ତାହେଲେ ସେସବୁ ବି ଆଣିଛ ନା କ'ଣ? ଆରେ ଏତେ କ'ଣ ଦେଖୁଛ? ଅସିଲି ନକଲି ନୁହେଁ। ଠିକ ଅଛି ଠିକ ଅଛି। ହଉ ଠିକ ଅଛି। ଆଉ ମୁଁ କ'ଣ କେବେ ଭୁଲ ଜିନିଷ ଦେଇଛି କି? ବହୁତ ଗପୁଛ ଏବେ ଯାଅ। ତମେ କ'ଣ ଆଣିଛ ଝିଅ? ଛେ, ପୁରା ମୁଡ୍ ଅଫ୍ କରିଦେଲା ସେ। ତମେ କ'ଣ ଆଣିଛ? ମୁଁ କ'ଣ ଆଣିଛି ତମେ ଦେଖିପାରିବନି ନା। ଦେଖ, ନ ଦେଖିଲା ଜିନିଷ ଆଣିବା କଥା ନୁହେଁ ଜେଲକୁ। ରୁଲ୍ ପରମିଟ କରୁନି। ମୁଁ ଦବାକୁ ଚାହୁଁଛି ବାପା, ଦବାକୁ ହିଁ ଦଉନି। ମାନେ ବୁଝିପାରିନେ ନା, ମୁଁ ମୋ ଗୋଲୁ ପାଇଁ ବହୁତ ପ୍ରେମ ନେଇ ଆସିଛି। ଭିତରକୁ ଯାଅ ଆଉ ତାକୁ ଦେଇଦିଅ। ଲେ ଯାଏଙ୍ଗେ ଲେ ଯାଏଙ୍ଗେ ଦିଲ ବାଲେ ଦୁଲନିଆ ଲେ ଯାଏଙ୍ଗେ। ୟେ ବ୍ୟାଗ ରେ ବମ ଅଛି, ବମ ବମ ଅଛି ୟେ ବ୍ୟାଗ ରେ। ଜଲ୍ଦି ଆସ ଜଲ୍ଦି ଆସ ୟେ ବ୍ୟାଗ ରେ। ବରା କେମିତି ବମ୍ ହେଇଗଲା? କନଷ୍ଟେବଲ ଗୋ ଆନ୍ ଆରେଷ୍ଟ ହିମ। ମୁଁ କ'ଣ କରିବି ପ୍ରଭୁ ମୋତେ ଝିଅ ମିଳୁନି, ମୁଁ କ'ଣ କରିବି ପ୍ରଭୁ ମୋତେ ଝିଅ ମିଳୁନି, ହୋ ହୋ ହୋ। ମୋତେ ଡାକିଲେ ସାର। କ'ଣ ଗୀତ ଫିତ ଗାଉଛ? କୁମାର ବର୍ମା ପାଇଁ କିଛି ଖାସ ଜିନିଷ ଆଣିଛ କି ଆଜି? ପର୍ବ ଆସୁଛି ନା, ସେଇଥିପାଇଁ ମୁଁ ଏଥିରେ ବରା ନେଇ ଆସିଛି। ଜେଲକୁ ଏସବୁ କିଛି ଆଣିବା କଥା ନୁହଁ ଭାଇ। ତାହେଲେ କ'ଣ ଫୁଲ ବିରିୟାନୀ ଆଉ ସେଲଫୋନ ଆଣିବା କଥା କି? ତାହେଲେ ସେସବୁ ବି ଆଣିଛ ନା କ'ଣ? ଆରେ ଏତେ କ'ଣ ଦେଖୁଛ? ଅସିଲି ନକଲି ନୁହେଁ। ଠିକ ଅଛି ଠିକ ଅଛି। ହଉ ଠିକ ଅଛି। ଆଉ ମୁଁ କ'ଣ କେବେ ଭୁଲ ଜିନିଷ ଦେଇଛି କି? ବହୁତ ଗପୁଛ ଏବେ ଯାଅ। ତମେ କ'ଣ ଆଣିଛ ଝିଅ? ଛେ, ପୁରା ମୁଡ୍ ଅଫ୍ କରିଦେଲା ସେ। ତମେ କ'ଣ ଆଣିଛ? ମୁଁ କ'ଣ ଆଣିଛି ତମେ ଦେଖିପାରିବନି ନା। ଦେଖ, ନ ଦେଖିଲା ଜିନିଷ ଆଣିବା କଥା ନୁହେଁ ଜେଲକୁ। ରୁଲ୍ ପରମିଟ କରୁନି। ମୁଁ ଦବାକୁ ଚାହୁଁଛି ବାପା, ଦବାକୁ ହିଁ ଦଉନି। ମାନେ ବୁଝିପାରିନେ ନା, ମୁଁ ମୋ ଗୋଲୁ ପାଇଁ ବହୁତ ପ୍ରେମ ନେଇ ଆସିଛି। ଭିତରକୁ ଯାଅ ଆଉ ତାକୁ ଦେଇଦିଅ। ଲେ ଯାଏଙ୍ଗେ ଲେ ଯାଏଙ୍ଗେ ଦିଲ ବାଲେ ଦୁଲନିଆ ଲେ ଯାଏଙ୍ଗେ। ୟେ ବ୍ୟାଗ ରେ ବମ ଅଛି, ବମ ବମ ଅଛି ୟେ ବ୍ୟାଗ ରେ। ଜଲ୍ଦି ଆସ ଜଲ୍ଦି ଆସ ୟେ ବ୍ୟାଗ ରେ। ବରା କେମିତି ବମ୍ ହେଇଗଲା? କନଷ୍ଟେବଲ ଗୋ ଆନ୍ ଆରେଷ୍ଟ ହିମ। କୈସେ କ୍ୟା ହୋ ଗୟା ତୋରେ ୟାର।